ভাবরে ভাবরে ভাগবত। ওং নমো ভগবতে বাসুদেবায়, ওং নমো ভগবতে গুরুদেবায়, ওং নমো ভগবতে শিশু অনন্তায়। মন্নাথ শ্রীজগন্নাথ মদগুরু শ্রীজগদ্গুরু মদাত্মা সর্বভূতাত্মা তস্মৈ শ্রীগুরবে নমঃ। হে কৃষ্ণ করুণা সিন্ধু দীনবন্ধু জগৎপতে গোপেশ গোপিকা কান্ত রাধাকান্ত নমোস্তুতে। সচ্চিদানন্দ রূপায় বিশ্বদপত্যাদি হেতবে তাপত্রয় বিনাশায় শ্রীকৃষ্ণায় বয়ং নমঃ। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। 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 হে নাথ নারায়ণ বাসুদেব, হে নাথ নারায়ণ বাসুদেব। হে নাথ নারায়ণ বাসুদেব, হে নাথ নারায়ণ বাসুদেব। হরে মুরারে মধুকৈট ভারে, গোবিন্দ গোপাল মুকুন্দ সুরে। হরে মুরারে মধুকৈট ভারে, গোবিন্দ গোপাল মুকুন্দ সুরে। জগেশ নারায়ণ কৃষ্ণ বিষ্ণু নিরাশ্রয় মং জগদীশ রক্ষ। জগেশ নারায়ণ কৃষ্ণ বিষ্ণু নিরাশ্রয় মং জগদীশ রক্ষ। নিরাশ্রয় মং জগদীশ রক্ষ, নিরাশ্রয় মং জগদীশ রক্ষ। নিরাশ্রয় মং জগদীশ রক্ষ, নিরাশ্রয় মাম জগদীশ রক্ষ, নিরাশ্রয় মাম জগদীশ রক্ষ। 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 মদীয় প্রাণইষ্ট প্রাণবল্লভ সর্ব অবতার সার কোটি মন্মথ মতিত প্রাতঃস্মরণীয় মোর ইষ্টদেব ভগবান ক্ষীরাব্দি সাই শিশু অনন্তঙ্কু এ সেবক প্রভু জগতর নাথ জগন্নাথঙ্ক স্বরূপরে প্রণাম নিবেদন করুছি। সমস্ত সদ্গুরু মানুষ মো গুরুদেব বিশ্বপ্রেমী বলিয়াঙ্ক স্বরূপরে প্রণাম নিবেদন করুছি। অগণিত শ্রোতা মানুষ এ সেবক আপনকর গোটিয়ে ছোটিয়া পুয় ভি প্রণাম নিবেদন করুছি। আুবপিঢ়ি মানুষ শুভেচ্ছা প্রদান করুছি। জীবনরে দুঃখ আসুছি, সুখ আসুছি, সবুকিছি আসুছি, কিন্তু প্রভু তুমে মো সাঙ্গরে, তুম নাম মো সাঙ্গরে সেইভাবে থাও। আর তুম নাম হি গাও গাও এ জীবন চালি যাও। হ্যাঁ, জীবন পাই তো সবুকিছির আবশ্যকতা রয়েছে, কিন্তু যদি তুমে নথিব না কিছু ভালো লাগবনি। ভক্তর নিবেদন এইভাবে
बेले बेले ए सेवक चिंता करी मो गुरुदेव विश्वप्रेमी बलिया पाखरे बसीथिबा समय रे दिने गुरुदेव कहिले जे संसार भीतरे अनेक धर्म अनेक मतालंबी माने प्रतिष्ठा करिचंदी तार मूल कारण कौन समस्ते एक सुंदर सुंदर चिंताधारा को लेकिन आसी समस्त उद्देश्य होची केमिति आमे मानव समाज कल्याण करिबु केमिति मानव समाज एक श्रृंखलित समाज है कि गढ़ी उठिबो हेले केही सफल हो पारुनांती कारण कौन बाबा कहिले आमको बुझिले यार कारण होची केही कहाँ को ग्रहण करिबा पाई पसंद करुनांती किंतु ए सेवक जो आश्रम आसी शिशु अनंत आश्रम अरिलो जगत सिंहपुर तीर्तल अरिलो रे सेठी आमे सबु गुरु मानंकु समस्त गुरु मानंकु बाया बाबा नामाचार्य बाया बाबा विश्वगुरु बाया बाबा वैकुंठनाथ ब्रह्मचारी निगवानंद भालु पद्मलोचन राजीवलोचन संत अरगित अभिराम समस्त को आमे सम्मान दूचु समस्त को आमे पूजा करूचु मो गुरुदेव शिखेचंती गुरुदेव निजे कहितंती जगत रे जेते सदगुरु छंती जगत रे जेते सदगुरु छंती समस्ते गुरु मोहरा समस्ते गुरु मोहरा जनक रूप रे सभीकु भावुची जनक रूप रे सभीकु भावुची एक थानु तर एक थानु हे तर सब गुरु माने आसुंदी को कथा कहिचंदी साई बाबा आसिले सुंदर भाव रे समस्तंग पाई कहिदेले जेतेबेले तांगु समस्ते भगवान बोली तां केते केते भक्त माने तेबेले कहले सिए कोन कहले मानस भज रे गुरु चरणम तार भव सागर तारणम मानस भज रे गुरु चरणम दुस्तर भव सागर तारणम मानस तुम्हे भजन कर हे मन तुम्हे भजन कर गुरुंकर चरण गुरु को तुम्हें प्रार्थना कर गुरुंकर शरण निय गुरु माने प्रतिटि गुरु माने आसिले प्रतिटि महापुरुष माने आसिले सही कथा कहले किंतु आमे मो गुरु बड़ ता गुरु बड़ ता गुरु छोट आमे बड़ छोट भीतर रहीगले किंतु आमे जानी पारिले नी गुरु कौन गुरुंकर शब्दर अर्थ कौन आमे एत बुझी पारिले नी जेतु आमे छोट बड़ भीतर ही रहीगले किछि लाभ नाही केवल बहुत चाष चषुवा से चाषर फल कि पड़ोनि ये हूँ सही कथा आज बहुत शिक्षा पाई अस्वस्थ माँ कि कौन है निजर अहंकार पाई धर्म को ग्रहण करिपारिलेनि अधर्मर शरण नहीं थिबारु आज सी अधर्म करिले से अधर्म साथ किए हम केही कौन ता अधर्मर साथ देबे कि अस्वस्थ मानकर केही अधर्मर साथ देलेनि कि देबे नाही मध्य जहाँ पाई करूले से दुर्योधन पाई दुर्योधन कौन साथ देबे कहे ना तू जा भल करछु दुर्योधन कौन कहला कौन कलु तू बापा तु मोर पांच पांच पुत्र मान को तू मारिदेलु से कौन अपराध करिथिले वंशर रक्षक
ରକ୍ଷାକର୍ତ୍ତା ସେଇମାନେ ହିଁ ଥିଲେ, ସବୁ ତ ଚାଲିଗଲେଣି। ଏଇ ଟିକକ କଥା ଦୁର୍ଯ୍ୟୋଧନଙ୍କୁ ନା ବଞ୍ଚେଇ ଦେଇଛି, ଦୁର୍ଯ୍ୟୋଧନଙ୍କୁ ସ୍ୱର୍ଗକୁ ଯିବା ପାଇଁ ବାଟ କଢ଼େଇ ଦେଇଛି। ଆଉ ଏପଟେ ଦ୍ରୌପଦୀ କାନ୍ଦୁଛନ୍ତି, ଭଗବାନ କୃଷ୍ଣଙ୍କ ସହିତ ରଥରେ ଯାଉଛନ୍ତି ଅର୍ଜୁନ, ଏବଂ ଯାଇକି ପହଞ୍ଚିଗଲେ ଅଶ୍ୱତ୍ଥମାଙ୍କୁ ଧରିକି ଆଣିଲେ, ମାରିନାହାନ୍ତି ଧରିକି ଆଣିଲେ, ଆଣିକି ଦ୍ରୌପଦୀଙ୍କ ଆଗରେ ପହଞ୍ଚି ଦେଲେ, ଏବଂ ଦ୍ରୌପଦୀଙ୍କୁ ଯେ ଦ୍ରୌପଦୀ ଯେ ତୁମର ପୁତ୍ରକୁ ପଞ୍ଚ ପୁତ୍ରକୁ ମାରିଛି ସେଇ ଇଏ, ତମେ ତାଙ୍କୁ ଯେଉଁ ଦଣ୍ଡ ଦେବା କଥା ଦିଅ। ଭୀମ କହୁଛନ୍ତି ତାକୁ ଫାଡ଼ିଦେବି, କିଏ କହୁଛି ତାକୁ ମାରିଦେବି, ସମସ୍ତେ କିନ୍ତୁ ଅନଉଥାନ୍ତି ଦ୍ରୌପଦୀଙ୍କ। ଭଗବାନ କୃଷ୍ଣ କହୁଛନ୍ତି ଦ୍ରୌପଦୀ କେଉଁ ଦଣ୍ଡ ଦିଆଯିବ ତୁମେ କୁହ। ଅର୍ଜୁନ କହୁଛନ୍ତି ତୁମେ କୁହ କି ଦଣ୍ଡ ଦେବ, ମୁଁ ଦେଖ ବାନ୍ଧି ଆଣିଛି। ହାତ ଯୋଡ଼ି ଯାଉଛନ୍ତି ଦ୍ରୌପଦୀ, ଏଇ ମାଟି ଦୁଃଖ ପାଉଛି, ଆଖି ମୁଜିବା ପର୍ଯ୍ୟନ୍ତ ଦୁଃଖ ପାଉଥିବ, କିଏ ଦିନେ କାନ୍ଦିବ, କିଏ ଦି ଦିନ କାନ୍ଦିବ, କିଏ ଏଗାର ଦିନ କାନ୍ଦିବ, କିନ୍ତୁ ମାଟି ଛୁଆଟିକୁ ଜନ୍ମ ଦେବା ପରେ ଛୁଆଟି ଆଖି ଆଗରେ, ମାଟି ଆଖି ମୁଜିବା ପର୍ଯ୍ୟନ୍ତ ତା ପୁଅ ତା ଝିଅ ତା ପାଇଁ ହିଁ ବଡ। ଆଉ ସେଇ କଥା ହିଁ ହେଲା, କାନ୍ଦି ପକାଉଛନ୍ତି ଦ୍ରୌପଦୀ, ଇଏ ହଉଛି ଗୁରୁଙ୍କର ପୁତ୍ର, ତମେ ତାଙ୍କୁ ମାର ନା। କଣ ଦ୍ରୌପଦୀ ତମେ କହୁଛ, ଏ ତୁମ ପଞ୍ଚ ପୁତ୍ରକୁ ଇଏ ମାରିଦେଲା, ତମେ ତାକୁ କୌଣସି ଦଣ୍ଡ ନ ଦେଇକି ତମେ ଛାଡ଼ି ଦଉଛ, ତମେ କ୍ଷମା ଦେଇଦଉଛ ତାକୁ। କହିଲେ ମୁଁ କାହିଁକି କ୍ଷମା ଦଉଛି ତମେ ଜାଣିବା ଦରକାର, ଇଏ ହଉଛି ଗୁରୁ ଦ୍ରୋଣଙ୍କର ପୁତ୍ର, ଆମ ଗୁରୁ ଆଜି ନାହାନ୍ତି, ଗୁରୁ ଦ୍ରୋଣ ଆମ ପାଖରେ ଆଜି ନାହାନ୍ତି, ଦ୍ରୌପଦୀ କହୁଛନ୍ତି। ଏଇ ଅଶ୍ୱତ୍ଥମାକୁ ଦେଖିକି ହିଁ ଦ୍ରୋଣଙ୍କର ପତ୍ନୀ ବଞ୍ଚିଛନ୍ତି। ମୁଁ ଗୋଟିଏ ମାଟିଏ ଗୋଟିଏ ପୁତ୍ରକୁ ହରେଇକି ଯେଉଁ ଦୁଃଖ ପାଇଛି, ସେଇ ଦୁଃଖ କେତେବେଳେ କେହି ନ ପାଆନ୍ତୁ, ତା ମା ସେଇ ଦୁଃଖରେ ଜର୍ଜରିତ ରହୁ। ଦ୍ରୋଣଙ୍କର ପତ୍ନୀ ହଉଛନ୍ତି କୃପି, କୃପି କାହା ପାଇଁ ବଞ୍ଚିଛନ୍ତି, ଏଇ ପିଲାଟି ପାଇଁ ବଞ୍ଚିଛନ୍ତି। ଏଇ ପିଲାଟି ଭିତରେ ଦ୍ରୋଣଙ୍କୁ ଦେଖି ଦେଖି ସିଏ କିଛି ଦିନ ବଞ୍ଚିବେ, ଟିକେ ଆନନ୍ଦରେ ବଞ୍ଚିବେ, ମୁଁ ତ ପୁତ୍ରକୁ ହରେଇ ଯେଉଁ କାନ୍ଦୁଛି, ଆଉ ସେଇ ଦୁଃଖ କୌଣସି ମାଆଙ୍କ ଜୀବନରେ ନ ଆସୁ। ଏବେ ବି ଅନେକ ମା ମାନେ ଅଛନ୍ତି ଯେଉଁମାନେ ପୁତ୍ର ରହିଛନ୍ତି, ଟିକେ ଯଦି ଶୁଣି ଦଉଛନ୍ତି, ପୁତ୍ରର କଥା ଭାବୁଛନ୍ତି, ତାଙ୍କର କଥାକୁ ଶୁଣିବାରୁ ଯେତେବେଳେ ସେବକ ଅନୁଭବ କରିଛି, ମୋତେ କାହିଁ ଲାଗିନି ତାଙ୍କ ମନ ଭିତରୁ ତାଙ୍କ ପୁଅ ମରିଯାଇଛି ବୋଲି। ସତେ ଯେଭଳି ଏବେ ବି ଅପେକ୍ଷା କରିଛନ୍ତି ତାଙ୍କ ପୁତ୍ର ଆସିବ, ରାତି ରାତି ସେମାନେ ଅନିଦ୍ରା ହେଇକି ବାହାରେ ବସୁଛନ୍ତି, ମୋ ପୁଅ ଫେରିବ, ପୁଅ କାଳେ ପ୍ରେତାତ୍ମା ହେଇଗଲେ, ଚାରିଆଡ଼େ କାଳେ ବୁଲେ, ମୋ ପୁଅକୁ ଦେଖିଲେ ପଚାରି ସେ କାହିଁକି ମଲା, ତାକୁ କ'ଣ ଅଭାବ କରିଥିଲି। ଆଜିର ଯବମାଜରେ ଆଜିର ଯୁବପିଢ଼ି ମାନେ ସେମାନେ ନିଜ ପିତା ମାତାଙ୍କର କଥାକୁ ଚିନ୍ତନ ନ କରି, ପିତା ମାତାଙ୍କର କଥାକୁ ନ ଭାବି ସେମାନେ ସାଧାରଣ। ତମେ ମୋତେ କାହିଁକି ଆଇ ଲଭ୍ ୟୁ ନ କହିଲ, ତମେ କାହିଁକି ମୋତେ ଯାଉ ଥାଉ ଥାଉ ଆଉ କେଉଁ ପିଲାକୁ ଭଲ ପାଇଲ, ଏଇ କଥାକୁ ଚିନ୍ତନ କରିକି ଏଇ କଥାକୁ ସିଏ ଭାବିକି କ'ଣ କରୁଛନ୍ତି ନା, ନିଜେ ନିଜେ ମରିଯାଉଛନ୍ତି। କ'ଣ ମରିକି କ'ଣ ତମେ ପାଇଲ, ତମ ପାଇଁ କ'ଣ କି ମରିଯିବ ନା, ତମ ପାଇଁ କେହି ଜଣେ ଦୁଃଖ କରିବ, ଦୁଃଖ କରିବା ଲୋକଟା ହଉଛି ସେଇ ମାଆଟି ସେଇ ବାପାଟି, ଯିଏ ତମକୁ ଏତିକି ବଡ଼ରୁ ଏତେ ବଡ଼ କରିଥିଲା, କାହିଁକି କରିଥିଲା, କ'ଣ ଏଇ ସାରା ଜୀବନ କନ୍ଦେଇବା ପାଇଁ ତମକୁ ବଡ଼ କରିଥିଲା, ଥରୁଟିଏ ମାତ୍ର ଭାବିଲନି, ଥରୁଟିଏ ମାତ୍ର ଚିନ୍ତା କରିବ, ମୃତ୍ୟୁ ପୂର୍ବ ଥରୁଟିଏ ମାତ୍ର ଚିନ୍ତା କରିବାର ଥିଲା,
ଅନେକ ଭାରତବର୍ଷରେ ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ମନ୍ଦିର ଅଛି, ଅନେକ ଅନାଥ ଆଶ୍ରମ ଅଛି, ଅନେକ ସେବାଶ୍ରମ ଅଛି, ଯେଉଁଠି ପହଞ୍ଚିକି ତମେମାନେ ସେବା ଦେଇପାରିବ, ଜୀବନକୁ ଗୋଟିଏ ସୁନ୍ଦର ଭାବରେ ଦେଖେଇ ଦେଇପାରିବ। ହଁ, ଯିଏ ତୁମକୁ ହତାଧର କଲା ତମେ ତାକୁ ଦେଖେଇ ଦେଇପାରିବ, ମୁଁ ବାସ୍ତବରେ ସମାଜ ପାଇଁ କ'ଣ କରିପାରେ। ତୁମେ ଶରୀର, ଭଗବାନ କେତେ ସୁନ୍ଦର ଶରୀର ଦେଇଛନ୍ତି, ଏ ଶରୀର ବଦଳରେ ତୁମେ ଅନ୍ୟକୁ ସେବା ଦିଅ ଥରେ। ଆଉ ତମେ ଯଦି କହିବ ହଁ କ'ଣ ସିଏ କହୁଛି, ସାରା ଜୀବନରେ କ'ଣ ସିଏ କହୁଛି ରେ, ଜୀବନଟା ଚାଲିଯିବ। ଯଦି ଥରେ ଭାବିଦେଲ ଆ କଥା ନା, ଅନେକ କଥା ଶୁଣନ୍ତି, ହଁ ଏଇ କଥା ତ ଭାବିକି ପଳାନ୍ତି, ଆଉ କିଛି କିଛି କଥା ଶୁଣିବା ପରେ କୁହନ୍ତି ଆ କଥାଟା ଶୁଣିଲେ ମୋ ଜୀବନ ପରିବର୍ତ୍ତନ ହେଇଗଲା। ଯିଏ ଗ୍ରହଣ କଲା, କାନ ଭିତରେ ପ୍ରବେଶ କରେଇକି ଏଇଠି ସେୟାର କଲା ନା, ଏଇଠି ଏଇଠି ସେୟାର କଲା, ତା ଜୀବନ ପରିବର୍ତ୍ତନ ହେଇଗଲା। ଯିଏ କେବଳ ମୋବାଇଲରେ ସେୟାର କଲା ନା, କେବଳ ସେ ମୋବାଇଲ ଭିତରେ ହେଇଗଲା। ମୋବାଇଲ ଭିତରୁ ଥରେ ଆମ ହୃଦୟ ଭିତରୁ ସେୟାର କରିବାର ଅଛି, ତେବେ ଯାଇକି ଆମେ ଅନୁଭବ କରିପାରିବା ଜୀବନ କ'ଣ। ଆଜି ଦ୍ରୌପଦୀ ମା ଆଜି ମନା କରୁଛନ୍ତି, କହିଲେ ନା ତାକୁ ମାର ନା, ମା କୃପିଟି ମୋ ଭଳି ଆଉ ନ କାନ୍ଦୁ, ମୁଁ ଯେଉଁ ଦୁଃଖ ପାଉଛି କୃପି ମା ସେଇଭଳି ଦୁଃଖ ନ ପାଉ। ଦେଖନ୍ତୁ, ନିଜ ଭିତରେ ଥିବା ଦୁଃଖକୁ ସେ ଅନୁଭବ କରିପାରୁଛନ୍ତି, ସେହି ଦୁଃଖ କେମିତି ଆଉ କାହା ଜୀବନରେ ନ ଆସୁ କହିପାରୁଛନ୍ତି। ଏଇଥିପାଇଁ ସେମାନେ ମହାନ, ଏଇଥିପାଇଁ ସେମାନେ ଆଜି ଶାସ୍ତ୍ର ଭିତରେ ବଞ୍ଚିପାରିଛନ୍ତି, ଏଇଥିପାଇଁ ଆମେ ତାଙ୍କରି କଥା କହିବାକୁ ଆମେ ବାଧ୍ୟ ହେଉଛୁ, କାହିଁକି ନା ସେ ସେଇଭଳି କାର୍ଯ୍ୟ କରିଛନ୍ତି। ପ୍ରିୟ ସଜ୍ଜନ, ଅସତମାଙ୍କୁ ଛାଡ଼ିଦେଲେ ଅହଙ୍କାରୀ ମଣିଷଟା କେବେ ହେଲେ ବୁଝିପାରେନି ଅନ୍ୟ ହୃଦୟର ଦରଦି, କେତେବେଳେ ବୁଝିପାରେନି। ଅସ୍ୱସ୍ଥମା କ'ଣ କଲା ନା, ବ୍ରହ୍ମସ୍ତ୍ର ଖୋଲିଲା, କହିଲା ଇରେ ଇଏ ତ ଗଲେ ଗଲେ ମୁଁ ଏକ ବଂଶକୁ ନିପାତ କରିଦେବି। ଭାବିଲା କାହିଁକି ନା, ଏଇଥିପାଇଁ ଭାବିଲା ସେ ଅସ୍ୱସ୍ଥମା, ଇଏ ମୋତେ ଦୟା ଦେଖାଉଛନ୍ତି, ମୁଁ ଏତେ ସାମର୍ଥ୍ୟର ଅଧିକାରୀ, ନିଜ ସାମର୍ଥ୍ୟକୁ ନିଜ ଧନକୁ ନେଇକି ଏମିତି ଅହଙ୍କାର କରୁଛନ୍ତି, ତଥାପି ସେ ଭୁଲ କର୍ମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। କହିଲେ ବଂଶ ନିପାତ କରିଦେବି କି, ଅସ୍ତ୍ର ଧଇଲେ, ସରତୀର ଧଇଲେ, ବ୍ରହ୍ମାସ୍ତ୍ର ଧଇଲେ, ବ୍ରହ୍ମାସ୍ତ୍ର ଧଇଲେ। ଆଉ ଏ ବ୍ରହ୍ମାସ୍ତ୍ର ଧରିକି ଉତ୍ତରାଙ୍କ ଗର୍ଭରେ ବଢ଼ୁଛନ୍ତି ଗୋଟିଏ ସନ୍ତାନ, ସେ ସନ୍ତାନକୁ ମାରିବା ପାଇଁ ସେ ବ୍ରହ୍ମସରକୁ ମାରିବାକୁ ଯାଉଛନ୍ତି। ତାଙ୍କୁ ସମସ୍ତେ ମନା କରୁଛନ୍ତି, ତମେ ସେ ବ୍ରହ୍ମାସ୍ତ୍ର ବ୍ରହ୍ମାସ୍ତ୍ର ମାର ନା, କାହା କଥା ଶୁଣିଲେନି, ବ୍ରହ୍ମାସ୍ତ୍ର ମାରିଦେଲେ। ବ୍ରହ୍ମାସ୍ତ୍ର ଯେତେବେଳେ ମାରିଦେଲେ ନା, ଅର୍ଜୁନ ମଧ୍ୟ ଗୋଟେ ବ୍ରହ୍ମାସ୍ତ୍ର ଧରିଥିଲେ, ସିଏ ମଧ୍ୟ ଅସ୍ତ୍ରକୁ ମାରିଦେଲେ। ଦେବତାମାନେ ତ୍ରାହି ତ୍ରାହି ଡାକିଲେ, ଭଗବାନ କୃଷ୍ଣ ଦେଖିଲେ ତାଙ୍କର ନିଜର ସୁଦର୍ଶନ ଚକ୍ର ଦ୍ୱାରା, ନିଜର ସାମର୍ଥ୍ୟ ଦ୍ୱାରା ଦୁଇ ଅସ୍ତ୍ରକୁ ଅଟକେଇ ଦେଲେ, ବ୍ରହ୍ମାସ୍ତ୍ରକୁ ଦୁଇଟା ଅଟକେଇ ଦେଲେ। କହିଲେ ନିଜ ନିଜର ଅସ୍ତ୍ର ଫେରାଅ, ତୁମେ ଜାଣିଛ ବ୍ରହ୍ମାସ୍ତ୍ର ଯିବା ଦ୍ୱାରା କ'ଣ ହବ, ସଂସାର ନଷ୍ଟ ହେଇଯିବ, ପରମାଣୁ ବୋମା। ଆପଣ ଜାଣିଛନ୍ତି ଜାପାନରେ ପଡ଼ି କ'ଣ ହେଇଥିଲା ଅବସ୍ଥା, କେତେ ବର୍ଷ ତଳେ ଯଦି ପରମାଣୁ ଅସ୍ତ୍ର ପଡ଼ିକି ଯଦି ଏଭଳି ଅବସ୍ଥା ହେଇଥିଲା କ'ଣ ଲାଭ ହେଇଥିଲା ମୋତେ କହିଲେ ଦେଖିବା। କେବଳ ଅହଙ୍କାର ସିନା, ଅହଙ୍କାରୀମାନଙ୍କ ପାଇଁ ସିନା ଏଭଳି ଅବସ୍ଥା ହେଇଥିଲା, କେତେ ସରଳ ଜୀବନ ଚାଲିଗଲା ଚିନ୍ତା କଲେ। ଆମେ ସେଇଭଳି ଅସ୍ତ୍ରମାନଙ୍କୁ ସବୁ ତିଆରି କରିକି ରଖୁଛୁ, କ'ଣ କାହାକୁ ତମେ ମାରିବ, ତମେ କେଉଁ ଦେଶକୁ ମାରିବ, ଯେଉଁ ଦେଶକୁ ତମେ ମାର ସେମାନଙ୍କ ଭିତରେ ଜୀବନ ଅଛି। ସବୁ ଦେଶ, ସବୁ ଦେଶ ଭିତରେ ବୁଝାମଣା ହେବା ଦରକାର, ସମସ୍ତେ ଚିନ୍ତନ କରିବା ଦରକାର ଆମେ କ'ଣ କରିବା। କେହି ତ କାହାକୁ ଗ୍ରହଣ କରିବେନି, ଆଉ ଧର୍ମ ଭିତ୍ତିକ ରାଜନୀତି, ରାଜନୀତି ଭିତ୍ତିକ ଧର୍ମ ସବୁ ହେଇଗଲା, କ'ଣ ହବ ଯଦି ଆମେ ଧର୍ମକୁ ଆଧାର କରି, ଧର୍ମ କ'ଣ, ଇଏ ହେଉଛି ସମ୍ପ୍ରଦାୟ, ଧର୍ମ ନୁହଁ, ଧର୍ମ କ'ଣ କହୁଛି, ଧର୍ମ ହେଉଛି ଯାହା ରକ୍ଷା କରେ, ଯାହା ମାନବ ସମାଜରେ ବିକାଶ କରେ ତାହା ହେଉଛି ଧର୍ମ, ଯାହା ପରୋପକାର କରେ ତାହା ହେଉଛି ଧର୍ମ।
ଏ ଦୁଇଟି ଅସ୍ତ୍ରକୁ ଯେତେବେଳେ ଧରିଛନ୍ତି କହୁଛନ୍ତି ଅର୍ଜୁନ ତମେ ତମର ବ୍ରହ୍ମାସ୍ତ୍ରକୁ ଫେରେଇ ନେଇଯାଅ। ଅର୍ଜୁନ କହୁଛନ୍ତି ପ୍ରଭୁ ଆପଣଙ୍କୁ ଆଜ୍ଞା ମାନି ମାନି ମୁଁ ଆଜି ଏତିକି ବାଟ ପର୍ଯ୍ୟନ୍ତ ଆସି କେତେ ଦୁଃଖ ପଡ଼ିଛି, ତଥାପି ଆଜି ଯେତେବେଳେ ଆପଣ କହୁଛନ୍ତି ନା ମୁଁ ମନା କରିବିନି। ଅର୍ଜୁନ ବ୍ରହ୍ମାସ୍ତ୍ରକୁ ଫେରେଇ ଆଣିଲେ। ଯେତେବେଳେ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥ ମାଙ୍କୁ କହିଲେ, ଅଶ୍ୱତ୍ଥ ମା କହୁଛନ୍ତି ମୁଁ ଛାଡ଼ିବା ଜାଣିଛି ଫେରେଇବା ଜାଣିନି। ସେତେବେଳେ ବି ବିଜ୍ଞାନର ଅବସ୍ଥା ଏଭଳି ଥିଲା, ଛାଡ଼ିବା ଜାଣିଥିଲେ ଫେରେଇବାର ବିଦ୍ୟା ଜାଣିନଥିଲେ। କିନ୍ତୁ ଅର୍ଜୁନ ସେଇଭଳି ଜଣେ ଜ୍ଞାନୀ ଷ୍ଟୁଡେଣ୍ଟ ଥିଲା, ସିଏ ଛାଡ଼ିବା ଜାଣିଥିଲା ଫେରେଇବା ମଧ୍ୟ ଜାଣିଥିଲା। ଆଜି ବିଜ୍ଞାନ ଆମର ସେଇ ଅବସ୍ଥାକୁ ପଳେଇଛି, ଛାଡ଼ିବା ଜାଣିଛି ଫେରେଇବା ମଧ୍ୟ ଜାଣିଛି, କିନ୍ତୁ ଏହାର ଅର୍ଥ ନୁହଁ ଆମେ ବିଜ୍ଞାନ ଜାଣିଛେ ବୋଲି, ଆମ ପାଖରେ ସାମର୍ଥ୍ୟ ଅଛି ବୋଲି ପରର ଅପକାର କରିବା, ତାହା ନୁହଁ। ଅଶ୍ୱତ୍ଥ ମା ସେ ବ୍ରହ୍ମାସ୍ତ୍ର ଫେରେଇ ପାରିଲା ନାହିଁ, ଏବଂ ସେ ବ୍ରହ୍ମାସ୍ତ୍ର ଅତି ବେଗର ସହିତ ଆଗକୁ ଆଗକୁ ଚାଲିଲା। କୁଆଡ଼େ ଗଲା, କେମିତି ଗଲା, ଆମେ ଶ୍ରବଣ କରିବା ଆସନ୍ତାକାଲି ସକାଳେ, କାରଣ ସମୟ କାହାକୁ ଅପେକ୍ଷା କରିନି। ସେଇଥିପାଇଁ ତ ଏ ସେବକ କହୁଛି, ଯାହାଙ୍କୁ ସ୍ମରଣ କଲେ ଆନନ୍ଦ ମିଳେ, ଯାହାଙ୍କର କଥା ମୃତକୁ ଗାଇ ଉଠିଲେ ଆମ ଜୀବନ, ଆମ ପରିବାର, ଆମ ସଂସାର ହସି ଉଠେ, ସେଇ ନାମକୁ ସେତେବେଳେ ପର୍ଯ୍ୟନ୍ତ ଆମେ ଭଜନ କରୁଥିବା। ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜମନ ରେ ଭବ ରେ ଭାଗବତ।